ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସଣ୍ଡେ ଅଛି। ସଣ୍ଡେର ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତ ଲଙ୍ଗ୍ ଭିଡ଼ିଓ ତ କରିବି ନିଶ୍ଚୟ। ତ ଟପିକ୍ ତ ମୋ ବିଷୟରେ କିଛି କହିବାକୁ ଚାହିଁବି। ତ କ'ଣ କହିବି? ମୁଁ ୟୁଟ୍ୟୁବ୍ କରୁଛି। ତ ୟୁଟ୍ୟୁବ୍ର ମକସଦ, ମତଲବ ୟୁଟ୍ୟୁବ୍ର କାରଣ ତ ସେମିତି କିଛି ନାହିଁ ଯେ ମୁଁ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ କରୁଛି। ତ ୟୁଟ୍ୟୁବ୍ ଏଇଥିପାଇଁ କରୁଛି, ମୋ ଲାଇଫ୍ର ହେଇଥିବା ଭୁଲ ଆଉ ତ ସେ ଭୁଲକୁ ମୁଁ କେମିତି ଠିକ୍ କରିପାରିବି। ତ ତୁମ ସମସ୍ତଙ୍କ ଆଗର ମୋ ଯେହେତୁ ମୋ ସର୍କଲ୍ ବହୁତ ବଡ଼, ଯେହେତୁ ମୋ ସାଙ୍ଗସାଥି ଏବେ ସିନା ମୋ ଭୁଲ ପାଇଁ କି ମୋ ପାଖରେ ନାହାନ୍ତି, ତ କାଲି ଯେବେ ମୁଁ ଠିକ୍ କରିଦେବି, ମୋ ପାଖରେ ସମସ୍ତେ ଫେରି ଆସିବେ। ତ ମୋ ଭୁଲକୁ ମୁଁ ଠିକ୍ କରିସାରିଲା ପରେ ମୋ ପାଖରେ ସମସ୍ତେ ହିଁ ଥିବେ। ତ କିଛି ଦିନ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାଙ୍କ ସହିତ ଯେହେତୁ କଥା ହେଇପାରୁନି, ମୁଁ ଭାବିଲି ୟୁଟ୍ୟୁବ୍ ଦ୍ୱାରା ଅବଶ୍ୟ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି। ତ କାହା ମନର ଗାଳି ଥିବ ଯଦି, ସେ ଗାଳି ବି ଦେଇପାରିବ ତା ତ କାହା ମନର ଯଦି ଭଲ ପାଇବା ଥିବ, ସେ ଭଲ ପାଇବା ବି ଦେଇପାରିବ। ଆଉ ତ ମୁଁ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ରେ ପକେଇକି ଆସିନି। ମୁଁ ତୁମକୁ ପ୍ରତ୍ୟେକ ସଣ୍ଡେରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ହେଇପାରେ ମୋ ଛୋଟ ଭାଇ ବିଷୟରେ ଆଣିପାରେ, ଛୋଟ ଭଉଣୀ ବିଷୟରେ, ଦାଦା, ଖୁଡ଼ି, ବାପା, ମା, ଭଉଣୀ, ଛୋଟ ଭାଣିଜୀ ବି ଜଣେ ମୋର ଗୋଟେ ଅଛି। ତ ମୋ ସାଙ୍ଗସାଥି ବହୁତ ଅଛନ୍ତି। ତ ସମସ୍ତଙ୍କ ଭିଡ଼ିଓ ବିଷୟରେ ତ ମୁଁ ତ ସମସ୍ତଙ୍କୁ ଜଣେଇନି। ମୋ ଲାଇଫ୍ରେ କେତେ ଜଣ, କିଏ, କେମିତି, ମୁଁ କେମିତି ଥିଲି, କ'ଣ କରିଥିଲି, ସବୁ ଜଣେଇବି ନିଶ୍ଚୟ। ତାରି ଭିତରେ ଯେହେତୁ ସଣ୍ଡେ, ମୁଁ ଆଜି ମୋତେ ଲାଗିଲା ଯେ ମୋ ବିଷୟରେ ଖରାପ କହୁଥିବେ। ତ ସେମିତି କିଛି ନାହିଁ। ଆଗରୁ ବି ବହୁତ ଖରାପ କହିଛନ୍ତି। ଫିର୍ ବି ମୁଁ ଗାଁରେ ଗୋଟେ ଛୋଟ ମୋଟ ବିଜନେସ୍ କରିଥିଲି। ତ ଖରାପ କହିଥିଲେ ବି ମୁଁ ବିଜନେସ୍ କେବେ ଛାଡ଼ି ନଥିଲି। ଯେହେତୁ ସମୟ ଖରାପ ଆସିଲା, ମୋର କିଛି କେଉଁଠି ତ୍ରୁଟି ଥିଲା, ଭୁଲ ଥିଲା, ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା, ସବୁ କିଛି ହରାଇବାକୁ ପଡ଼ିଲା। ତ ସେଥିପାଇଁ ହରାଇକି ମୁଁ ଆସିଛି, ଦୁବାଇରେ ଏବେ ଅଛି। ତ ମୁଁ ଭିଡ଼ିଓ କରିବାର ମକସଦ ଯେ ସେ କିଛି ମୋର ସେ ଲାଇକ୍ ନାହିଁ କି ସବସ୍କ୍ରାଇବ୍ ପାଇଁ ନୁହଁ। ତ ମୋର ଟାର୍ଗେଟ୍ ଗୋଟେ ଅଛି ଯେ ଟାର୍ଗେଟ୍ ମୁଁ ଆପଣଙ୍କୁ ସବୁ ପ୍ରତ୍ୟେକ ଦିନ ମୋର କେତେ ପଇସା କମାଉଛି କି କେତେ, ମତଲବ ଟୋଟାଲ୍ କେତେ କମେଇ ପାରିମି 10 ବର୍ଷ ଭିତରେ, ସବୁକିଛି ସେ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ। ପ୍ରତ୍ୟେକ ମାସର ସାଲେରୀ କେତେ ଆସିବ, ମୁଁ ସେ ସାଲେରୀକୁ ମେନସନ୍ କରିବି। ଯେହେତୁ ମୁଁ ଫାଷ୍ଟର ଏବେ ଯାଇଛି, ଫାଷ୍ଟ ଡ୍ୟୁଟି ମୋର 2 ଦିନ ହେବ ଆଜି। ତ ଜାଣିନି, ଗୋଟେ କାଉଣ୍ଟ କରିକି ମୁଁ ପକାଇଛି 1000 ଟଙ୍କା। ତ ପର୍ ଡେ ହଜାର, ହଜାରଠୁ ଅଧିକ ହେଇପାରେ। ତ ମୁଁ 1000 ଟଙ୍କା କରିଛି। ଯେବେ ସାଲାରୀ ପଳେଇ ଆସିବ, 1 ତାରିଖ ଭିତରେ ଆସିବ, ତ ହିସାବ କଲେ ତ ସେତିକି ହଜାର ଭିତରେ ଆସିଥିବ, ନାହିଁ ତ ଅଧିକା ବଢ଼ିକି ଆସିଥିବ। ତ ଫାଷ୍ଟ ମାସଟା ଜଣା ପଡ଼ିବନି। ତ ମୁଁ ବି ଜାଣିନି କେତେ କ'ଣ ଆସିବ। ମୁଁ ସେଥିପାଇଁ ଗୋଟେ ମେନସନ୍ କରିଦେଇଛି, ହଜାରରୁ କେବେ କମ୍ ଆସିବନି, ମୋତେ ବିଶ୍ୱାସ ଅଛି। ଆଉ ଯଦି ବି ଆସିବ, ଗୋଟିଏ ଏତେ ସାରା ଭୁଲ ହେଇଛି, ନହେଲେ ଗୋଟେ ମାସର କେଉଁଠି କମିଯିବ କି ବଢ଼ିଯିବ। ତ ଛାଡ଼, ସେ ବିଷୟରେ ତ ମୁଁ କହିବି ନା। ଗୋଟେ କଥା ହେଉଛି, ମୋର ଯେଉଁଠି ବି ମୁଁ ଛୋଟ ଗାଁରୁ ଗୋଟେ ଆସିଛି, ଯେଉଁ ସେ ଗାଁର ଭଲ ଚିହ୍ନିଥିବେ, କେତେ ଜଣ ଚିହ୍ନିଥିବେ, ତ କେତେ ଜଣ ଚିହ୍ନି ନଥିବେ ବୋଲି ମୁଁ ସେଥିପାଇଁ ତାଙ୍କୁ ଜଣେଇନି ଯେ ଛୋଟ ଗାଁର। ମୋତେ ବି କେତେ ଜଣ ବହୁତ ଭଲ ପାଆନ୍ତି, ମୋତେ କେତେ ଜଣ ଖରାପ ବି କହନ୍ତି, କେତେ ଜଣ ଭଲ ବି କହନ୍ତି। ତ ଯିଏ ସବୁ ଭଲ କହନ୍ତି, ତାଙ୍କ ପାଇଁ ଆଜି ମୁଁ ଖରାପ ହେଇଛି। ଆଉ ଯିଏ ଖରାପ କହନ୍ତି, ତାଙ୍କ ପାଇଁ ସାୟଦ ମୁଁ ଖରାପ ହିଁ ଥିବି, ନାହିଁ ତ ଭଲ ହେଇଯାଇଥିବି। ତ ମୁଁ ଆମ ଗାଁରେ କହିବିନି, ଆମ ବ୍ଲକ୍ କି ଆମ ପଞ୍ଚାୟତ କଥା କହିପାରିବିନି। ମୁଁ ଆମ ଗାଁର କେତେ ଜଣ ପାଇଁ ବହୁତ ଭଲ ଥିଲି, କେତେ ଫ୍ୟାମିଲି ପାଇଁ ବହୁତ, ମତଲବ କ'ଣ କହନ୍ତି, ଆନ୍ସର୍ ହେଇକି ଥିଲି ଗୋଟେ ଫ୍ୟାମିଲିର। ମତଲବ ଯଦି କାହା ଫ୍ୟାମିଲିର କାହା ପୁଅ ଯଦି ମଦ କି ଗୁଟୁକା କି ମତଲବ କିଛି ନ କରୁଥିବ, ତ ତାକୁ ଏକ୍ଜାମ୍ପଲ୍ ଦିଆଯାଏ, ମୋ ଆଖ୍ୟା ଦିଆଯାଏ ଯେ ସିଏ ଦେଖେ କେମିତି କରୁଛି। ୟା ଧର ମୁଁ ଛେଳି ଚରଉଥିଲି, ୟା ଧର ଛୋଟ ମୋଟ ବିଜନେସ୍ କରିଥିଲି। ତ ସେ ସେଥିପାଇଁ ଆଖ୍ୟା ଦିଆଯାଏ ଯେ ସିଏ କେମିତି କରୁଛି ଦେଖ, ତ ସିଏ କାହିଁ ଏତେ ବଢ଼ିଗଲା। ତ ମୋତେ ଏତେ ଶୀଘ୍ର ବଢ଼ିବାର ହିଁ ନଥିଲା। ଆଉ ଯେହେତୁ ମୁଁ ତ ଭୁଲ କରିସାରିଥିଲି, ମୁଁ ତାକୁ ଠିକ୍ କରିକି ହିଁ ଦେଖେଇଦେମି। ତ ଏକ୍ଜାମ୍ପଲ୍ ଥିଲା ସେଇ ଟାଇମ୍ର, ସିଏ ତାଙ୍କ ପିଲାମାନଙ୍କୁ ହିଁ ଏକ୍ଜାମ୍ପଲ୍ ଦିଅନ୍ତି, ସିଏ କେମିତି କରୁଛି, ସିଏ ମଦ ଖାଉନି, ଗୁଟୁକା ଖାଉନି, କିଛି କରୁନି, ତୁ ଆମର ହ କି ତୁ କାହିଁକି ଏମିତି କରୁଛୁ? ତ ତାଙ୍କ ପିଲାମାନଙ୍କୁ ଯେତେବେଳେ ମୋ ଆଖ୍ୟାଟା ଦିଆଯାଏ, ମୁଁ ମୋତେ ସେତେବେଳେ ଖୁସି ବି ଲାଗେ। ଆଉ ମୁଁ ବି ତାଙ୍କ ଘରର କିଛି ନା କିଛି ଗୋଟେ ପୁଅ ଭଳି ହେଇକି ରହିଥାଏ। ଆଉ ତ ତା ସେଇ ଫ୍ୟାମିଲିର ଏବେ ତାଙ୍କ ତାଙ୍କ ପୁଅ ହଉ, ଯିଏ ବି ହଉ, ଯାହାକୁ ଆଖ୍ୟା ଦିଆ ହେଉଥିଲା ମୋ ବିଷୟରେ, ସିଏ ଏବେ ତାଙ୍କୁ ଆଖ୍ୟା ଦେଉଛନ୍ତି ଯେ ତୁ ତ ତା ଆଖ୍ୟା ଦେଉଥିଲୁ, ସିଏ ଏବେ କ'ଣ ଅଛି, ତା ବାପା ମାଆଙ୍କୁ ବାହାରେ ରଖିଛି, ତ ସିଏ ଘରେ ନାହିଁ, ଘର ଛାଡ଼ି ଦେଇଛି, ଆମମାନଙ୍କୁ ସେମିତି ହଇରାଣ କରିକି ଯାଇଛି। ତ ଏଥିପାଇଁ ଏଥିପାଇଁ ବି ଗୋଟେ ଭିଡ଼ିଓ ଥାଏ, ଏକ୍ଜାମ୍ପଲ୍, ଯେଉଁଟାକି ମୁଁ ସେ ଏକ୍ଜାମ୍ପଲ୍ ଯେତେବେଳେ ଗାର୍ଡ଼ିଆନ୍ସକୁ ସେ ଦେଉଛନ୍ତି, ମୁଁ ତାଙ୍କୁ କହିବି, ଯଦି ମୋ ଲାଇଫ୍ରେ ଗୋଟେ ଭୁଲ ମୁଁ କରିଛି, ମୁଁ ତାକୁ ଠିକ୍ କରି ନିଶ୍ଚୟ ଦେବି। ଆଉ ତମେ ଯଦି ତୁମ ଲାଇଫ୍ର କିଛି ଭୁଲ କରିଛ, ନିଶ୍ଚୟ ଠିକ୍ କରିଦିଅ, ଆଉ ତ ଭୁଲ ବି କରନା। ଯେଉଁଟା ଆମ ଗାର୍ଡ଼ିଆନ୍ସ କୁହନ୍ତି ଆମ ପାଇଁ ଭଲ ଥାଏ। ତ ମୁଁ ଶୁଣିନଥିଲି ବୋଲି ଆଜି ଏଇଟା ମୋର ଆଜି ଭୁଲ, ସେଇଟା ତୁମେ ବି କରନା। ଆଉ ତୁମେ ଯଦି ବି ତୁମ ଗାର୍ଡ଼ିଆନ୍ସକୁ ଜଣାଉଥିବ କି ମୋ ଆଖିଆର ତୁମେ ଗୋଟେ ତାନା ମାରୁଥିବ, ମୁଁ ଠିକ୍ ହିଁ ନିଶ୍ଚୟ କରିମି ତାଙ୍କ ପାଇଁ। ମୋତେ ଟାଇମ୍ ଲାଗିବ, ଭଗବାନ କରୁଛି ସେତିକି ଦିନ 10 ବର୍ଷ ଭିତରେ ମୋ କିଛି ନ ହେଉ, ତ ମୁଁ ମୋ ଫୁଲଫିଲ୍ ନିଶ୍ଚୟ କରିମି। ସେମିତି ନୁହଁ ଯେ କିଛି ମୁହୂର୍ତ୍ତ ପାଇଁ ଗୋଟେ ଦୁର୍ଘଟଣାଟା ଆସେ, ତାପରେ ଠିକ୍ଠାକ୍ ହେଇଯାଏ। ସେମିତି ମୋ ଲାଇଫ୍ର କିଛି ସମୟ ପାଇଁ ଥିଲା, ତ ମୁଁ ତାକୁ ଚାହିଁମି, ମୋତେ ଟାଇମ୍ ଲାଗିବ କିନ୍ତୁ ଠିକ୍ ହେଇଯିବ ଅବଶ୍ୟ। ତ ମୁଁ କହିମି ଯାହା ପାଇଁ ମୁଁ ଖରାପ କରିଛି, ସେ ଯଦି ବହୁତ ଜଣ ମୋ ସାଙ୍ଗ, ମୋର କ୍ଲୋଜ୍ ସାଙ୍ଗ, ମୋ ଭାଇ ଜଣେ, ସିଏ ବି ତାକୁ ବି ବହୁତ ପ୍ରୋବ୍ଲେମ୍ରେ ଯଦି ବି ପକେଇଛି, ସିଏ ବି ମନେ ମନେ ଗାଳି ଦେଉଥିବ ଅବଶ୍ୟ। ତାକୁ ମୁଁ କହିବି ତୋର ଗାଳି ଦେବାର ଥିଲା, କଥା ତ ହେଇପାରିନି। ଯେହେତୁ ମୁଁ ୟୁଟ୍ୟୁବରେ କରୁଛି, ସମସ୍ତେ ଦେଖନ୍ତୁ ମୁଁ ମୋ ଭୁଲଟା, ଯେତେ ଗାଳି ଦେବାର ଅଛି ଦିଏ, ଆଉ ତ କିଛି ହେବନି। ତୋ ଗାଳିଟା ମୋ ପାଇଁ ସାୟଦ ମୋ ପାଇଁ ଭଲ ହେଇଥିବ, ତ ଆଶୀର୍ବାଦ କହିପାରିବିନି, ଯେହେତୁ ସାଙ୍ଗର ଆଶୀର୍ବାଦ ନଥାଏ, ଭାଇର ସପୋର୍ଟ ହିଁ ଥାଏ। ଆଉ ଗୋଟେ ତ ଆଉ ଯେତିକି ଜଣ ବି ଯେଉଁ ମା' ହେଉ କି ଖୁଡ଼ି ହେଉ, ଯିଏ ବି ଗାଳି ଦେଉଛନ୍ତି ଦେଇପାରନ୍ତି, ମନେ ମନେ ସେ ଭାବୁଥିବେ ୟୁଟ୍ୟୁବ୍ କରୁଛି ପଇସା କମେଇଦେବ, ପଇସା ହେଇଥିବ। ନାଇଁ, ସେମିତି ନାହିଁ। ମୁଁ ବି ଆସିଛି କାମ କରିବା ପାଇଁ ୟୁଟ୍ୟୁବ୍ର। ମୋର ଯେହେତୁ ସାଙ୍ଗସାଥି ମୁଁ ବହୁତ କ୍ଲୋଜ୍, ତ ତାଙ୍କ ସହିତ କଥା ହେଇପାରୁନି, ଆଉ ତାକୁ ମନ କଥା ବି କାହାରିକି ଜଣେଇ ହିଁ ପାରୁନି। ଆଉ ତ ଭୁଲ ଯେହେତୁ କରିଛି, ମୋ ବାଟକୁ ନିଜେ ହିଁ ବନ୍ଦ କରିଦେଇଛି। ସେଥିପାଇଁ ମୁଁ ଯାହାର ଗାଳି ଦେବାର ଅଛି ଗାଳି ଦିଅ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ମୁଁ ବି ଠିକ୍ କରିସାରିଲା ପରେ ମୋ ପାଖରେ ସମସ୍ତେ ହିଁ ମୁଁ ରିଟର୍ଣ୍ଣ ଆସିବେ, ସବୁ ସାଙ୍ଗସାଥି ସବୁ କିଛି ମିଳିବ, ମୋତେ ମିଳିଯିବ ନିଶ୍ଚୟ। ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି ନା ମୁଁ ପଇସା କମାଇବା ପାଇଁ, ୟୁଟ୍ୟୁବରେ ପଇସା କମାଇବା ପାଇଁ ନା ମୋ ଲାଇକ୍ ନା ସବସ୍କ୍ରାଇବ୍ ପାଇଁ ମୁଁ କମାଉଛି, ସେମିତି କିଛି ନାହିଁ। ମୁଁ କେତେ ଆହୁରି ବି ମୁଁ ତୁମକୁ କହିବି, ମୋ ଟାର୍ଗେଟ୍ ପର୍ ଡେ ମୁଁ ତୁମକୁ ଦେଖେଇ ପାରିବି। ଯେହେତୁ ବାପା ମା' ଅଛନ୍ତି, ତାଙ୍କ ବିଷୟରେ ମୁଁ ଆଣିମି, ଯେହେତୁ ସିଏ ବି ଗୋଟେ ଜାଗାର କେଉଁଠି ନା କେଉଁଠି କଷ୍ଟ ଦୁଃଖରେ ବି ଅଛନ୍ତି। ଆଉ ତ ମୋ ଭଉଣୀ ବି ଅଛି, ଦାଦା ଅଛି, ଆଉ ଖୁଡ଼ି ବି ଅଛି, ମୋ ସାଙ୍ଗ ଅଛନ୍ତି, ଭାଇ ଅଛି। ତାଙ୍କ ବିଷୟରେ ବି ଗୋଟେ ଗୋଟେ ପ୍ରତ୍ୟେକ ସଣ୍ଡେରେ ମୁଁ କିଛି ନା କିଛି ଗୋଟେ ଆପଣଙ୍କୁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ବେଶୀ ସମୟ ନଥାଇପାରେ, 10 ମିନିଟ୍ ହେଉ କି ଯାହା ବି ହେଉ, ମୁଁ ନିଶ୍ଚୟ ଆଣିମି। ଆପଣମାନେ ନିହାତି ଦେଖନ୍ତୁ। ଆଉ ମୁଁ ଯେଉଁ ଭଳିଆ ଭୁଲ କରିଛି ମୋ ଲାଇଫ୍ରେ, ଯେଉଁଟା ବି ହେଇସାରିଛି, ସେମିତି କାହା ଲାଇଫ୍ରେ ନ ହେଉ, ଏଇଟା ଗୋଟେ ମୋ ପାଇଁ ମୁଁ କହିବି। ମୁଁ ତ ମୋତେ ତ ବୁଝିଲା ହେଲା କେହି ନଥିଲେ ଅବଶ୍ୟ, ମୁଁ ଆଟଲିଷ୍ଟ କାହାକୁ କେମିତି ବି ବୁଝାଉଛି, ଯେଉଁ 2 ଜଣ ବି ହୁଅନ୍ତୁ କି ଜଣେ ବି ହେଉ, ବୁଝ ଠିକ୍। ତ ଲାଇଫ୍ ଗୋଟେ ଏମିତି ଜିନିଷ, ଏବେ କଷ୍ଟ କର, ଆଗକୁ ଖୁସି ହିଁ ନିଶ୍ଚୟ ମିଳିବ। ଆଉ ଲାଇଫ୍ର ଯଦି ଖୁସି ରହିବାର ଅଛି, ଆଜି ଆଗେ ଫ୍ୟାମିଲିକୁ ହିଁ ଖୁସି ରଖ। ତ ମୋ ଲାଇଫ୍ର ତ ମୁଁ ଖୁସି ରଖିପାରିନି, ମୁଁ ଚେଷ୍ଟା କରୁଛି ନିଶ୍ଚୟ 3 ବର୍ଷ 4 ବର୍ଷ ଭିତରେ ଲାଗିବ, କିଛି ନା କିଛି ଖୁସି ଆସିବ। ଯାହା ବି ଯେମିତି ଦୁଃଖ ଅଛି, କିଛି ନା କିଛି ଖୁସି ହେଇଯିବ। ତ ଆହୁରି ଗୋଟେ କଥା ଏବେ ଜଣେଇଦେବି, ମୋର ଯାହା ବି ଯେମିତି ଲୋନ୍ ଅଛି ଆଉ ଯାହା କତରୁ ମୁଁ ଆଣିଛି, ତ ମୋତେ ସପୋର୍ଟ ଯିଏ ବି ସବୁ ଦେଇଛନ୍ତି, ତ ଫାଷ୍ଟ କହିମି ମୁଁ ତ ସମସ୍ତଙ୍କୁ ରିଟର୍ଣ୍ଣ କରିମି, କିନ୍ତୁ ସଡ଼ନଲି ତ ସମସ୍ତଙ୍କୁ କରିପାରିବିନି। ଯାହାକୁ ବି କରିମି ମୁଁ ଜଣେଇବି ଆପଣଙ୍କୁ, ସମସ୍ତଙ୍କୁ ଜଣେଇମି, ମେନସନ୍ ବି କରିମି, ଏଇ ଲୋକଙ୍କୁ ମୁଁ ପଇସା ଦେଇଛି କି ନାହିଁ ସବୁ ଜଣେଇମି। ଆଉ ମୋ ପାଇଁ ବହୁତ ସମସ୍ତେ କଷ୍ଟ ପାଉଛନ୍ତି, କିନ୍ତୁ ଅଧିକା କଷ୍ଟ ପାଉଛନ୍ତି ମୋତେ ଲାଗେ, ତ ତାଙ୍କ ନାଁ ତ ନେଇପାରିବିନି, ମୁଁ ଫିଲ୍ ହୁଏ ମୋତେ ତ ତାଙ୍କର, ଯେହେତୁ ତାଙ୍କ ଘରର ଗୋଟେ ପୁଅ ଭଳିଆ ମୁଁ ଚଳି ଆସୁଥିଲି। ଆଉ ବହୁତ ଜଣ ବି ତାକୁ ଖରାପ କରି କହିଥିବେ, ସେ ମାଆକୁ, ସେ ସାଆନ୍ତକୁ କି ସେ ଜେଜେକୁ। ଆଉ 2ଟା ଫ୍ୟାମିଲି ଅଛନ୍ତି ତାଙ୍କ ଘରେ, ବହୁତ ମୁଁ ଚଳାଚଳି କରେ, ତ ତାଙ୍କୁ ଖରାପ କରି ବହୁତ କହିଥିବେ, ଖରାପ ୱାର୍ଡ଼ର ବି ହେଉ, କେହି ନା କେହି ଜଣେ ନିଶ୍ଚୟ କହିଥିବେ। ଯେହେତୁ ମୋର ବସା ଉଠା ସବୁ ସେଇଠି ହୁଏ, ଆଜିକା ଡେଟ୍ର ଗାଁର ସବୁ ଲୋକମାନେ କହନ୍ତି, ଯାହା ଘରେ ଯିଏ ବସନ୍ତି ସବୁ କରନ୍ତି, ସେ ହିଁ ସବୁ କିଛି ଖରାପରେ ହିଁ ନିଅନ୍ତି, ଆଖ୍ୟା ନିଅନ୍ତି। ସେଭଳିଆ ମୋ ଯେହେତୁ ମୁଁ ଭୁଲ କରିକି ଆସିସାରିଛି, ତ ସମସ୍ତେ ଭୁଲ ଆଖ୍ୟା ହିଁ ଦେବେ, ତ ତାକୁ ଶୁଣିବାର କିଛି ନାହିଁ। ତ ମୁଁ ଯେତେବେଳେ ଠିକ୍ଠାକ୍ କରିଦେମି, ସମସ୍ତ କଥା ବି ସବୁ ଭୁଲିଯିବି। ଆଉ ମୁଁ ଯଦି ଦୁବାଇ ଆସିଥାଏ, ମୋର ଗୋଟେ ଦାଦା ହିଁ ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ତାଙ୍କୁ ତ ଆସିବା ଦିନ ହିଁ କଲ୍ କରିଥିଲି, ତାଙ୍କୁ ଜଣେଇଥିଲି, ତ ତାଙ୍କ ଦ୍ୱାରା ହିଁ ମୁଁ ଆସିପାରିନି ଦୁବାଇ। ବହୁତ ଜଣ ମୋତେ ମାରିବା ପାଇଁ ହେଉ କି ଗାଳି ଦେବା ପାଇଁ ହେଉ, ବହୁତ ମାନେ କ'ଣ କହିମି, ସେ ସମୟ ତ ଥିଲା ଖରାପ, ତ ମୁଁ କାହାକୁ ଭୁଲ କହିପାରିବିନି, କିନ୍ତୁ ଗୋଟେ ଦାଦାଙ୍କ ଦ୍ୱାରା ମୁଁ ଆସିଛି। ଆଉ ସେ ଦାଦାଙ୍କ ସହିତ କେବେ କଥା ହେଇଯାଏ, ଆସିବା ଦିନ ହିଁ ମୁଁ ଜଣେଇକି ଆସିଥିଲି। ପୁଣି ଯେବେ ବି ଯିମି, ମଝିରେ ବି କେବେ ହେବ ଯଦି ମୁଁ ସେ ଦାଦାଙ୍କୁ ଆଣିମି, ଆଉ ଭିଡ଼ିଓ ହିସାବରେ ଆଣିମି। ମୁଁ ତ କଥା ହେଇନି, ଯେବେ କଥା ହେମି, ଭିଡ଼ିଓ କଲ୍ କଥା ହେମି, ମୁଁ ନିଶ୍ଚୟ ମୋ ଭିଡ଼ିଓରେ ମୁଁ ତାଙ୍କୁ ଦେଖେଇବି। ରହିଲି। ପୁଣି ନେକ୍ସଟ ଭିଡ଼ିଓ ନେକ୍ସଟ ସଣ୍ଡେରେ ମୋ ଲାଇଫ୍ର କିଛି କିଛି କଥା ମୁଁ ଆପଣଙ୍କୁ ନିଶ୍ଚୟ ହିଁ ଜଣେଇବି। ତ କେବେ କେହି ବି ଭାବିବେନି ଯେ ମୁଁ ପଇସା କମାଇବା ପାଇଁ ଭିଡ଼ିଓ କରୁଛି। ପଇସା ମୁଁ କେଉଁଠୁ କମାଉଛି, ମୁଁ ମୋର ସର୍ଟ ଭିଡ଼ିଓରେ ମୁଁ ସବୁବେଳେ ମେନସନ୍ କରୁଛି କେତେ ଟଙ୍କା କମାଉଛି ଆଉ ମାସକୁ କେତେ ଟଙ୍କା ଆସିବ, ବର୍ଷକୁ କେତେ ଟଙ୍କା ହେବ, ମୁଁ ନିଶ୍ଚୟ ଜଣାଉଛି। ତ କେବେ ଭୁଲ ଆଖ୍ୟା କରନା ଯେ ପଇସା କମାଇବା ପାଇଁ କେହି ବି ୟୁଟ୍ୟୁବ୍ କରିକି। ତ ମୁଁ ଏତେ ବଡ଼ ସେଲିବ୍ରିଟି ନୁହଁ, ମୁଁ ୟୁଟ୍ୟୁବ୍ କରି ପଇସା କମେଇ ପାରିବି। ମୁଁ ଆସିଛି, ମୁଁ କାମ କରିବି ଆଉ ମୋ କାମର ଯେତିକି ମୋତେ ପ୍ରାପ୍ୟ ମିଳିବ, ମୁଁ ସେତିକି ହିଁ କମେଇ ପାରିବି। ଆଉ ମୁଁ ସେଥିପାଇଁ ମନରୁ ଆସିଥିଲା, ସେଥିପାଇଁ 10 ବର୍ଷର ଟାର୍ଗେଟ୍ ନେଇଯାଇଛି। ଆଉ ତ ଛୋଟ ମୋଟ ନୁହଁ, ବଡ଼ ଟାର୍ଗେଟ୍ ଗୋଟେ। ଆପଣଙ୍କୁ ବି ରିକ୍ୱେଷ୍ଟ କରିମି, ତ ଗାଳି ଦେବାର ଅଛି ଦିଅନ୍ତୁ, ଭଲ ପାଇବା ଦେବାର ଅଛି ଦିଅନ୍ତୁ, କିନ୍ତୁ ମୋ ଟାର୍ଗେଟ୍ ମୁଁ ନିଶ୍ଚୟ ଫୁଲଫିଲ୍ କରିବି। ଜୟ ଜଗନ୍ନାଥ, ରହିଲି, ଲଭ୍ you all.